ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଜାଣିବା ଆପଣ ଜନ୍ମଗ୍ରହଣ କରିଥିବା ମାସର ଫଳ ସମ୍ବନ୍ଧରେ। ଆସନ୍ତୁ ବିସ୍ତୃତ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବୈଶାଖ ମାସରେ ଜନ୍ମ ହେଲେ ବ୍ୟକ୍ତି ବିନୟ ସ୍ୱଭାବର ହୋଇଥାନ୍ତି, ସଦ୍ଗୁଣଶାଳୀ, ଧାର୍ମିକ, ଦେବାଦେବୀଙ୍କୁ ଭକ୍ତି କରିଥାନ୍ତି, ସୁନ୍ଦର ଭାଷା, ଧନବାନ ଏବଂ ଜନପ୍ରିୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ ଜନ୍ମିତ ବ୍ୟକ୍ତି ପ୍ରବାସୀ, ବୁଦ୍ଧିମାନ, ସୁପଣ୍ଡିତ, ଧାର୍ମିକ ଅନୁଷ୍ଠାନରେ ମନ ବଳାଇଥାନ୍ତି ଏବଂ କ୍ଷମାବାନ ଏବଂ କୌଣସି ଭୁଲ ଭଟକା ଯଦି କିଛି ହୋଇଯାଏ, ତେବେ ବ୍ୟକ୍ତିଙ୍କୁ କ୍ଷମା କରିଥାନ୍ତି ଏବଂ ଦେବତା, ବ୍ରାହ୍ମଣଙ୍କ ପ୍ରତି ଅଧିକ ଭକ୍ତି ଏବଂ ନିଷ୍ଠା ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଷାଢ଼ ମାସ। ଆଷାଢ଼ ମାସରେ ଜନ୍ମିତ ବ୍ୟକ୍ତି ବହୁ ଧାର୍ମିକ ଅନୁଷ୍ଠାନ ସହ ଜଡ଼ିତ ଥାଆନ୍ତି। ସନ୍ନ୍ୟାସୀ ହୋଇଯିବାର ସମ୍ଭାବନା ମଧ୍ୟ ଥାଏ। ଜ୍ଞାନୀବନ୍ତ, ବହୁ ଶିକ୍ଷା ଦୀକ୍ଷାରେ ପାରଙ୍ଗମ ହୋଇଥାନ୍ତି। ପରିଶ୍ରମୀ, ବହୁ ବ୍ୟୟୀ, ଅର୍ଥାତ୍ ଯେତିକି ରୋଜଗାର କରିଥାନ୍ତି, ପ୍ରଚୁର ଖର୍ଚ୍ଚ ମଧ୍ୟ କରିଥାନ୍ତି ଏବଂ ଆମୋଦ ପ୍ରମୋଦ ପ୍ରିୟ ଏବଂ ମଦାଗ୍ନି ବା ଗ୍ୟାସ୍ ବା ଗ୍ୟାସ୍, ଏସିଡ଼ିଟି ରୋଗରେ ପୀଡ଼ିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶ୍ରାବଣ ମାସ। ଶ୍ରାବଣ ମାସରେ ଜନ୍ମିତ ବ୍ୟକ୍ତି ସଜ୍ଜନ ପ୍ରତିପାଳକ ହୋଇଥାନ୍ତି, ଧନବନ୍ତ, ଆଳାପି, କ୍ରୂରମାନ ମାନେ ରାଗି ହୋଇଥାନ୍ତି, ସୁନ୍ଦର, ଲୋକପ୍ରିୟ ହୋଇଥାନ୍ତି। କୌଣସି ଅନୁଷ୍ଠାନର ବହୁତ କିଛି ଅନୁଷ୍ଠାନକୁ ନିଜ ହାତକୁ ନେଇଥାନ୍ତି, ବ୍ୟୟକାରୀ ହୋଇଥାନ୍ତି, ବହୁ ଜ୍ଞାନର ଅଧିକାରୀ ହୋଇ ଲୋକମାନଙ୍କୁ ପ୍ରବଚନ ମଧ୍ୟ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଭାଦ୍ରବ ମାସ। ଭାଦ୍ରବ ମାସରେ ଜନ୍ମିତ ହେଲେ ବ୍ୟକ୍ତି ଶତ୍ରୁ ଦମନକାରୀ, ଅତ୍ୟଧିକ ଧୀର, କୁଟିଳ ପ୍ରକୃତିର ଲୋକ, ପରିଶ୍ରମୀ, ନାରୀପ୍ରିୟ, କପଟି ଏବଂ ସଦା ହାସ୍ୟ ବଦନଯୁକ୍ତ ହୋଇଥାଏ। ଆଶ୍ୱିନ ମାସରେ ଜନ୍ମ ହେଲେ ବ୍ୟକ୍ତି ଭ୍ରମଣଶୀଳ ହୋଇଥାଏ, ନୃତ୍ୟ ଗୀତରେ ପାରଙ୍ଗମ ହୋଇଥାନ୍ତି, ଅଭିମାନୀ, ଧାର୍ମିକ, ବହୁ ଲକ୍ଷଣବନ୍ତ ବ୍ୟକ୍ତି, ପରିଶ୍ରମୀ, ଦେବ ଦେବତା ଏବଂ ବ୍ରାହ୍ମଣରେ ଭକ୍ତି କରିଥାନ୍ତି, ଶୁଦ୍ଧାଚାରୀ ଏବଂ ସୁପ୍ରେମୀ ଦାତା ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଜନ୍ମିତ ବ୍ୟକ୍ତି ଯୁଦ୍ଧ ବିଶାରଦ, ବ୍ୟବସାୟୀ, ପୁଣ୍ୟବନ୍ତ, ଧନାଢ଼୍ୟ, ବହୁଭାଷୀ, ତା ଅର୍ଥ ବହୁତ କିଛି ଭାଷାରେ ପାରଙ୍ଗମ ଅର୍ଜନ କରିଥାନ୍ତି, ସର୍ବଜନ ଆଦୃତ ବା ସର୍ବଜନ ପ୍ରିୟ ଏବଂ ଦାନୀ ବ୍ୟକ୍ତି ହୋଇଥାନ୍ତି। ମାର୍ଗଶିର ମାସରେ ଜନ୍ମିତ ବ୍ୟକ୍ତି ବା ମାର୍ଗଶିର ମାସରେ ଜନ୍ମ ହେଲେ ସର୍ବଦା ପ୍ରବାସୀ। ଏଇ ମାର୍ଗଶିର ମାସରେ ଜନ୍ମିତ ବ୍ୟକ୍ତି ସଦାସର୍ବଦା ଦେଶ ବାହାରେ ରହିଥାନ୍ତି, ଧାର୍ମିକ ହୋଇଥାନ୍ତି, ପରର ଉପକାର କରିଥାନ୍ତି, ସଦାସର୍ବଦା ଭ୍ରମଣ କରିବା ପାଇଁ ଭଲ ରୁଚି ରଖିଥାନ୍ତି, ବ୍ୟବସାୟୀ, ବହୁ ଯଶକାରୀ, ବହୁ ନାମ ସମ୍ମାନ କମାଇଥାନ୍ତି, ଚିକିତ୍ସକ ଓ ପରସ୍ତ୍ରୀ ଗାମୀ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ପୌଷ ମାସ। ପୌଷ ମାସରେ ଜନ୍ମ ହେଲେ ବ୍ୟକ୍ତି ଶିକ୍ଷକ, ସୁପଣ୍ଡିତ ହୋଇଥାନ୍ତି, ଦାନୀ, ପିତୃମାତୃଙ୍କ ପ୍ରତି ଭକ୍ତି ହୋଇଥାଏ ଏବଂ ଧନହୀନ, ମନ୍ତ୍ରତନ୍ତ୍ରବିତ୍ ହୋଇଥାନ୍ତି, ଦେବଦ୍ୱିଜ ଭକ୍ତ ମଧ୍ୟ ହୋଇଥାନ୍ତି। ମାଘ ମାସରେ ଜନ୍ମ ହେଲେ ବ୍ୟକ୍ତି କୁଳଶ୍ରେଷ୍ଠ, କ୍ଷମାବାନ, ସନ୍ନ୍ୟାସୀ ହୋଇଯିବାର ସମ୍ଭାବନା ଥାଏ, ଧୀର, ମଧୁର ବଚନ, ବିଷୟା ବନ୍ତ, ପରସ୍ତ୍ରୀଗାମୀ ହୋଇଥାନ୍ତି, ବିଳାସୀ, ପଣ୍ଡିତ, ଦାନୀ ଏବଂ ସଜ୍ଜନ ପାଳକ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଫାଲ୍ଗୁନ ମାସ। ଫାଲ୍ଗୁନ ମାସରେ ଜନ୍ମ ହେଲେ ବ୍ୟକ୍ତି ଦାନୀ ହୋଇଥାନ୍ତି, ଅତିଥିମାନଙ୍କ ସତ୍କାର କରିବାରେ କେବେ କାର୍ପଣ୍ୟତା କରିନଥାନ୍ତି, ପଣ୍ଡିତ, ବହୁ ଜ୍ଞାନରେ ପାରଙ୍ଗମ ହୋଇଥାନ୍ତି, ବହୁ କୁଟୁମ୍ବ ହୋଇଥାନ୍ତି, ଦେବଦ୍ୱିଜ ଭକ୍ତ ହୋଇଥାନ୍ତି, ମିଷ୍ଟଭାଷୀ ଏବଂ ସଜ୍ଜନ ପ୍ରିୟ ମଧ୍ୟ ହୋଇଥାନ୍ତି। ସେହିପରି ଚୈତ୍ର ମାସ, ଚୈତ୍ର ମାସରେ ଜନ୍ମ ହେଲେ ବ୍ୟକ୍ତି ଧୀର, ନମ୍ର, ଭାବଯୁକ୍ତ, କପଟାଚାରୀ, କାମୁକ, କର୍ମକୁଳଶୀଳ, ମଧୁର ବଚନ ଓ ଧନବାନ ଓ ଜାୟାକ୍ଳେଶୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ମାନ ଦେଖିବା ପାଇଁ ଆପଣ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।